ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ମୋଦକ, ଶ୍ରୀ ଗଣେଶଙ୍କର ଅତି ପ୍ରିୟ ମୋଦକ। ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ଆମେ ଆଜି ବନେଇବା ମୋଦକ, ଟ୍ରାଇ କଲର୍ ମୋଦକ। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେ ଆର୍ ଓଡ଼ିଆ କିଚେନ୍କୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ମୋଦକରେ ପୁର ପାଇଁ ମୁଁ ଏଠି ନଡ଼ିଆ ପୁରର ବ୍ୟବହାର କରିଛି, ସେଥିପାଇଁ ମୁଁ ନଡ଼ିଆକୁ ଭାଙ୍ଗିକି ପ୍ରଥମେ ତାକୁ ଭଲସେ କୋରି ନେବା। ଆପଣ ଚାହିଁଲେ ଅନ୍ୟାନ୍ୟ ପୁର ମଧ୍ୟ ଦେଇପାରିବେ, ଯେମିତି ଡ୍ରାଏ ଫ୍ରୁଟ୍ସ କି ଅଲଗା ପୁର ମଧ୍ୟ ତା ପାଇଁ ପ୍ରିପେୟାର କରିପାରିବେ। ତ ଏଠି ମୁଁ ନଡ଼ିଆ ପୁର ପାଇଁ ନଡ଼ିଆକୁ ପ୍ରଥମେ ଆମେ କୋରି ନେବା। କଲର୍ ପାଇଁ ମୁଁ ଏଠି ନେଇଯାଇଛି କିଛି ବିଟ୍। ଏବେ ବିଟ୍କୁ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଭଲସେ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବିଟ୍ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଏହାକୁ ବହୁତ ସ୍ମୁଥ୍, ବହୁତ ଚିକଣ ପେଷ୍ଟ କରିବା, ବିଲକୁଲ ଖଦଡ଼ା ରଖିବାନି। ସେହିପରି ଭାବରେ ଗ୍ରୀନ୍ କଲର୍ ପାଇଁ ମୁଁ ଏଠି ଧନିଆ ପତ୍ରର ବ୍ୟବହାର କରିଛି। ଧନିଆ ପତ୍ରରେ ଟିକେ ପାଣି ଦେଇ ଏହାକୁ ମଧ୍ୟ ପୁରା ଫାଇନ୍ କରିପାରିବେ। ଯଦି ଖଦଡ଼ା ରହୁଛି, ଚା ଛଣା କିମ୍ବା କୌଣସି ଛଣା ସାହାଯ୍ୟରେ ଛାଣିପାରିବେ। ତ ଚାଲନ୍ତୁ ବନେଇବା ଜନ୍ତଣି ପିଠା ପାଇଁ। ତ ମୁଁ ଏଠି ଚାଉଳ ଚୁନାର ବ୍ୟବହାର କରିଛି। ପ୍ରଥମେ ମୁଁ 1.5 କପ୍ ପାଣି ନେଉଛି। 1.5 କପ୍ ପାଣିରେ ଟିକେ ଘିଅ ଦେଇଦେବା, ଏଇଟା ଫ୍ଲେଭର୍ ବହୁତ ଭଲ ଆସେ। ଯଦି ଘିଅ ନଦେବେ, ରିଫାଇନ୍ ଟିକେ ଦେଇପାରିବେ। ଏବେ ଏଥିରେ ଆମେ ଚାଉଳ ଚୁନା ଆଡ଼୍ କରିଦେବା। ମୁଁ 1.5 କପ୍ ପାଣିରେ, 1.5 କପ୍ରୁ ଟିକେ କମ୍ ପାଣି ଅଛି, ସେଥିରେ ମୁଁ 1 କପ୍ ଚାଉଳ ଚୁନା ନେଉଛି ନର୍ମାଲ୍ ଚାହା କପ୍ରେ। ଆପଣ ଯେକୌଣସି କପ୍ରେ ମେଜର୍ କରିପାରିବେ। ଏବେ ଏହାକୁ ଆମେ ଭଲସେ ଗୋଳେଇ ଦେବା। ଆଉ ପାଣି ଦେଲେ ଚାଉଳ ଆମର ବେଶୀ ସଫ୍ଟ ହେଇଯିବ, ଆଉ ଟିକେ କମ୍ ପାଣି ଦେଲେ ଚାଉଳ ଆମର ନରମ ବି ହେଇଯିବ, ଟାଣ ହେଇଯିବ। ସେଥିପାଇଁ ଏହାକୁ ଏବେ କଭର୍ କରିନେବା। 5-7 ମିନିଟ୍ କଭର୍ କରିନେବା, ଯେପର୍ଯ୍ୟନ୍ତ ହାଲକା ଥଣ୍ଡା ହେଇଯାଇ ନାହିଁ। ଗରମରେ ଆରାମସେ ସିଝିଯିବ। ଏବେ ଏହାକୁ ଆମେ ପାତ୍ରକୁ କାଢ଼ି ନେବା। ସେମିତି ମୁଁ ଏଠାରେ ବିଟ୍ ମଧ୍ୟ ଦେଖନ୍ତୁ କପ୍ରେ ମେଜର୍ କରିକି ନେଉଛି। ଏଠି 1 କପ୍ ବିଟ୍ ନେଇଛି, ସେଥିରେ ଅଳ୍ପ ପାଣି ଦେଇଦେଉଛି। ପାଖାପାଖି ଆମର 1.5 କପ୍ ବିଟ୍ ହେଇଗଲା। ଏବେ ୟାକୁ ଟିକେ ହାଲକା ଗରମ ପାଇଁ ଗରମ କରିଦେବା। ପ୍ରଥମେ ଗରମ କରିଦେଲେ ଚାଉଳଟା ଆମର ଆଉ ଜମିବନି, ସାଙ୍ଗେ ସାଙ୍ଗେ ସ୍ମୁଥ୍ ହେଇଯିବ। ଏବେ ଏଥିରେ ଟିକେ ହାଫ୍ ଚାମଚ ଘିଅ ଦେଇଦେବା, ତାପରେ ଚାଉଳ ଚୁନା ଦେଇକି ଭଲସେ ଗୋଳେଇ ନେବା। ଆପଣ ଧୀରେ ଧୀରେ, ଯଦି ଅଧିକ ଆମାଉଣ୍ଟର କରୁଥିବେ, ଧୀରେ ଧୀରେ ଚାଉଳ ଚୁନା ଦେବା ସହ ଗୋଳି ପାରିବେ। ମୁଁ ଏଠାରେ ଅଳ୍ପ କରୁଛି, ସେଥିପାଇଁ ପ୍ରଥମେ ଚାଉଳ ଚୁନା ଦେଇ ପରେ ଗୋଳି ଦେଉଛି। ଆଉ ଫ୍ଲେମ୍କୁ ପୁରା ଲୋ ରଖିବେ, କାରଣ ନହେଲେ ଆମର ଚାଉଳ ଜଲ୍ଦି ଟାଣ ହେଇଯିବ। ଏହାକୁ ମଧ୍ୟ ସେମ୍ ପ୍ରୋସେସ୍, ଟିକେ କଭର୍ କରିନେବା। କିଛି ସମୟ ପରେ ଏହାକୁ କାଢ଼ି ନେବା। ଏ ପ୍ରୋସେସ୍ରେ ମୁଁ ଟିକେ ଧନିଆ ପତ୍ର ଦେଇଦେବି। ଧନିଆ ପତ୍ରର ବାଟଣଟାକୁ ଦେଇକି ସେଥିରେ ଆମେ ଚାଉଳ ଚୁନା ଦେଇଦେବା। ସେମ୍ କ୍ୱାଣ୍ଟିଟି, ମୁଁ ଏଠି 1.5 କପ୍ ବନେଇଛି, ସେଥିରେ ଟିକେ ଘିଅ ଦେଇଦେଉଛି। ଟିକେ ପାଣି ଗରମ ହେଲା ପରେ ସେଥିରେ ଚାଉଳ ଚୁନା ପକାଇଦେବା, ଏହାକୁ ଭଲସେ ଗୋଳେଇ ନେବା। ଯଦି ଆପଣଙ୍କୁ ଲାଗୁଛି do ଟିକେ ପାଣି ହେଇଯାଇଛି, ଏଥିରେ ଆଉ ଟିକେ ଚାଉଳ ଚୁନା ଦେଇଦେବା, କାରଣ ଆମେ ଏଥିରେ ଅଲଗା ଜିନିଷ ମିଶାଉଛେ, ବିଟ୍ ମିଶାଉଛେ, ଧନିଆ ପତ୍ର ମିଶାଉଛେ, ତେଣୁ ଆମେ ଖାଲି ଚାଉଳରେ କରୁନେ। ସେଥିପାଇଁ ମୁଁ ଏଥିରେ ଆଉ ଟିକେ ପାଉଡ଼ର ଦେଲି, ଦରକାର ହେଲା। ଏବେ ଆକୁ ମଧ୍ୟ ପ୍ଲେଟ୍କୁ କାଢ଼ିଦେବା। ସେମ୍ କରି ଟିକେ ଅଳ୍ପ ଘିଅ ଦେଇଦେବା। ଏବେ ଏଥିରେ ମୁଁ କୋରିକି ରଖିଥିବା ନଡ଼ିଆକୁ ଏଥିରେ ପକାଇଦେବା। ପୁରା ଆପଣ ଆଗ ଗୁଡ଼ ପାଗ କରିକି ତାପରେ ନଡ଼ିଆ ଦେଇପାରିବେ। ଏମିତି ବି ଆଗ ନଡ଼ିଆକୁ ହାଲକା ଟିକେ ଫ୍ରାଏ କରିକି ତାପରେ ମଧ୍ୟ ଗୁଡ଼ ଦେଇପାରିବେ। ଗୁଡ଼, ଚିନି, ମିଶ୍ରି, ଯାହା ଆପଣଙ୍କ ପସନ୍ଦ, ଆପଣ ସେଇଥିରେ ପୁର କରିପାରିବେ। ଯଦି ଚିନିରେ କରିବେ, ପୁରଟା ଧଳା ଧଳା ଦେଖାଯିବ। ଯଦି ଗୁଡ଼ରେ କରିବେ, ପୁରଟା ଆମର ଲାଲ ଦେଖାଯିବ। ତ ଏଥିରେ ଗୁଡ଼ ପକାଇକି ୟାକୁ ହାଲକା ହାଲକା ଆମେ ଭାଜିବା। ଧୀରେ ଧୀରେ ଗୁଡ଼ ମେଲ୍ଟ କରିବ। ବିଲକୁଲ ଲୋ ଫ୍ଲେମ୍ରେ ଆମେ ୟାକୁ ଭାଜିବା, ଯାହାଦ୍ୱାରା ଆମର ନଡ଼ିଆ ଭାଜିବା ସହିତ ଆମର ଗୁଡ଼ ମଧ୍ୟ ହାଲକା ହାଲକା ମେଲ୍ଟ ହେଇକି ସେଥିରେ ମିଶିଯିବ। ଯେ ପର୍ଯ୍ୟନ୍ତ ଆମର ଗୁଡ଼ ମେଲ୍ଟ ହୋଇକି ନଡ଼ିଆ ଭଜା ହେଉଛି, ଚାଲନ୍ତୁ ଆମେ ବନେଇଥିବା ପିଠଉ ଆଣକୁ ଭଲସେ ପ୍ରେସ୍ କରି ଚକଟି ନେବା। ଏଠାରେ ଗୋଟେ ଥାଳିର ବ୍ୟବହାର କରିଛି। ପ୍ରଥମେ ସବୁକୁ ଅଲଗା ଅଲଗା, ପ୍ରଥମେ ହ୍ୱାଇଟ୍କୁ ଆମେ ଭଲସେ ହାଲକା ପାଣି ହାତ କରିକି ଚକଟି ନେବା। ସେ ପର୍ଯ୍ୟନ୍ତ ଚକଟିବା ଯେପର୍ଯ୍ୟନ୍ତ ଡୋଟା ଆମର ସଫ୍ଟ ହେଇଯାଇନି। ଆଉ ମଝିରେ ମଝିରେ ହାଲକା ପାଣି ହାତ ଦେବା, ବେଶୀ ପାଣି ହାତ ଦେବାନି। ଯଦି ହାତରେ ଚିପକୁଛି ତାହେଲେ ପାଣି ହାତ ଦେବା। ଆଉ ଦେଖିବେ ଇଏ ଭଲସେ ଚକଟି ସାରିଲା ପରେ ଥାଳିରେ ବିଲକୁଲ ଲାଗିବନି, ଆଉ ତା ସହିତ ହାତରେ ମଧ୍ୟ ବିଲକୁଲ ଲାଗିବନି। ଦେଖିପାରୁଥିବେ ଏବେ ହାତରେ ଲାଗୁନି କି ଥାଳିରେ ମଧ୍ୟ ଲାଗୁନି। ତ ଆମର ଚକଟା ଏକଦମ ରେଡ଼ି। ଏବେ ଏହିପରି ଭାବରେ ସବୁକୁ ଆମେ ଧୀରେ ଧୀରେ ହାଲକା ଭଲସେ ଚକଟି ନେବା। ତାପରେ ଏଠି ମୁଁ ବିଟ୍ ନେଇଛି। ବିଟ୍ ଯଦି ଏଇ ଟାଇମ୍ରେ ଆପଣଙ୍କୁ ଲାଗୁଛି ଟିକେ ନରମ ଅଛି, ଆପଣ ଏଠି ମଧ୍ୟ ଟିକେ ଚାଉଳ ଚୁନା ଦେଇକି ଭଲସେ ଚକଟି ଦେଇପାରିବେ। ତ ଆମର ବିଟ୍ ଚକଟା ମଧ୍ୟ ରେଡ଼ି ହେଇଯାଇଛି, ବିଟ୍ ଚାଉଳ ଚକଟା। ଏବେ ଧନିଆ ପତ୍ର ଦେଖନ୍ତୁ, ୟାକୁ ଏମିତି ରଖିଲେ ପବନରେ ଇଏ ଟାଣ ହେଇଯାଏ, ତେଣୁ କରିବା ପୂର୍ବରୁ ସାଙ୍ଗେ ସାଙ୍ଗେ ଏହାକୁ ଭଲସେ ହାତରେ ଚକଟି ନେବେ। ତ ଆମର ଗ୍ରୀନ୍ କଲର୍ର do ମଧ୍ୟ ରେଡ଼ି। ତା ଭିତରେ ଆମର ଦେଖନ୍ତୁ ନଡ଼ିଆ ଏକଦମ ଭାଜି ହେଇଗଲାଣି। ଏବେ ଆମେ ଟିକେ ଡ୍ରାଏ ଫ୍ରୁଟ୍ସ, ମୁଁ କେବଳ କାଜୁ ମିଶାଉଛି, ତା ସହିତ ସ୍ମେଲ୍ ପାଇଁ ଗୋଲମରିଚ ପାଉଡ଼ର ଆଉ ଗୁଜୁରାତିର ପାଉଡ଼ର ଦେଇଦେଉଛି। ଏବେ ସବୁକୁ ହାଲକା ମିଶାଇଦେବା, ଫ୍ଲେମ୍କୁ ଅଫ୍ କରିନେବା। ଯେପର୍ଯ୍ୟନ୍ତ ଆମର ପୁର ଥଣ୍ଡା ହେଉଛି ତା ଭିତରେ ଚାଲନ୍ତୁ ଆମେ ପିଠା ଗଢ଼ିବା। ପିଠା ପାଇଁ ମୁଁ ଏଠି ନର୍ମାଲି ଗୋଟେ ମୋଲ୍ଡ ନେଇଯାଇଛି। ଆପଣ ଚାହିଁଲେ ମଣ୍ଡା ପିଠା ସାଇଜ୍ ସେପ୍ର ବନେଇକି କରିପାରିବେ, କିନ୍ତୁ ଏଥିରେ ପୁରା ପରଫେକ୍ଟ ରହିବ। ଏଇଟା ଅନଲାଇନ୍ ଆରାମସେ ମିଳିଯାଉଛି। ବନେଇବା ପୂର୍ବରୁ କିନ୍ତୁ ପ୍ରଥମେ ଏଥିରେ ଆପଣ ତେଲ ଟିକେ ଲଗେଇଦେବେ, ନହେଲେ ଛାଡ଼ିଲା ବେଳକୁ ଅସୁବିଧା ହେବ। ତ ବାସ୍ ଏହିପରି ଭାବରେ ମୁଁ ଧଳାର ଆଣକୁ ଦେଇଦେବି। ଆରାମସେ ଆପଣ ହାତରେ ଚେକ୍ କରିକି ଦେଖିପାରିବେ କେତେ ମୋଟା ବା କେତେ ପତଲା ଦେଉଛନ୍ତି। ଚାରିକର ଆରାମସେ ହାତରେ ଆଙ୍ଗୁଠି ସାହାଯ୍ୟରେ ଭଲସେ ଲଗାଇଲା ପରେ ତା ଭିତରେ ଏମିତି ପୁରକୁ ଆମେ ପୂରେଇଦେବା। ଛୋଟ ଛୋଟ ପୁର କରିକି ପୂରେଇବା, ନହେଲେ ଛୋଟ କଣା ଅଛି। ତା ଉପରେ ଆମେ କଭର୍ ପାଇଁ ଶେଷରେ ମଧ୍ୟ ଟିକେ ଆଣକୁ ଭଲସେ ଦେଇଦେବା। ଦେଖନ୍ତୁ ମୁଁ ଗୋଟେ ଢିଲା କରିକି ଧରିଥିଲି, ସେଥିପାଇଁ ପଛରେ ପ୍ରେସ୍ କଲା ବେଳକୁ ସେ ଏତେ ସେଦୁଅ ବାହାରି ପଡ଼ିଲା। ତ ଲାଷ୍ଟରେ ଜଷ୍ଟ ପ୍ରେସ୍ କଲା ପରେ ବେଶୀ ନାହିଁ, ଏମିତି ହାଲକାରେ ଖୋଲି ନେବା। ଦେଖନ୍ତୁ ଆମର ପରଫେକ୍ଟ ମୋଦକ ଏକଦମ ରେଡ଼ି, ପୁରା ସେଫଲି। ସେମିତି ଆପଣ ବିଭିନ୍ନ କଲର୍ରେ କରିପାରିବେ। ମୁଁ ଯେଉଁ ଏଠି ଅଲଗା କଲର୍ ନେଇଛି, ବିଟ୍ର କଲର୍ ନେଇଛି, ତାକୁ ମଧ୍ୟ ଆରାମସେ ବନେଇ ପାରିବେ। କିନ୍ତୁ ଧଳାଟା ବହୁତ ଇଜିଲି ବାହାରିଯାଏ, ବିଟ୍ଟା ଟିକେ ଟାଇମ୍ ଲାଗେ। ତେଣୁ କରିବା ପୂର୍ବରୁ ଯେମିତି ହେଲେ ମୋଲ୍ଡରେ ଆପଣ ଟିକେ ତେଲ ଲଗାଇଦେବେ। ଏଥିରେ ମଧ୍ୟ ସେମ୍ ଆମେ ପୁର ଦେବା। ଲାଷ୍ଟରେ ତାକୁ ବନ୍ଦ କରିଦେଇକି ହାଲକା ପ୍ରେସ୍ କରିଦେବା, ତାପରେ ଏହାକୁ ଖୋଲିବା। ଦେଖନ୍ତୁ ବହୁତ ଇଜିଲି ବାହାରିଯିବ, କିଛି ନାହିଁ। ତଳୁ ଟିକେ ହାଲକା ପ୍ରେସ୍ କରିବେ, ଯଦି ପ୍ରେସ୍ କରୁଛନ୍ତି ନ ହେଉଛି ତ ଉପରୁ ଟିକେ ପ୍ରେସ୍ କରିଦେବେ। ତ ଆମର ରେଡ଼୍ ରେଡ଼୍ ମୋଦକ ଏକଦମ ପରଫେକ୍ଟଲି ରେଡ଼ି। ସେପରି ଭାବରେ ମୁଁ ଗ୍ରୀନ୍ କଲର୍ର ମୋଦକକୁ ମଧ୍ୟ ନେଇଯିବି, କିନ୍ତୁ ଆଙ୍ଗୁଠିରେ କଲାବେଳେ ମୋଦକ ଟିକେ ଚେକ୍ କରିବେ ଆପଣଙ୍କ ଭିତରର ଲେୟାର୍ ସବୁ ପରଫେକ୍ଟ ଅଛି କି ନାହିଁ। ଏପରି ଭାବରେ ଆପଣଙ୍କୁ ଯଦି ଡାଉଟ୍ ରହୁଛି, ଭିତରେ ଆଙ୍ଗୁଠି ପୂରେଇକି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି କରିବା ପାଇଁ କି ଜାଣିପାରୁନାହାନ୍ତି କେମିତି କରିବେ, ତ ଏମିତି ଖୋଲିକି ମଧ୍ୟ ଆପଣ ଆରାମସେ କରିପାରିବେ। ଦୁଇ ସାଇଡ଼୍ରେ ପ୍ରଥମେ ଆମେ ଆଣକୁ ଦେଇଦେବା, ଆଉ ହାତରେ ଆପଣ ଇଜିଲି ଚେକ୍ କରିପାରିବେ କେତେ ସରୁ ତା'ର ଲେୟାର୍ଟା, ଉପର ଲେୟାର୍ଟା କେତେ ମୋଟା ବା କେତେ ସରୁ କରୁଛନ୍ତି। ଏଠି ଆରାମସେ ନିଜେ ବହୁତ ସରୁ କରିପାରିବେ। ତାପରେ ପୁର ଦେଇକି ୟାକୁ ଚାରିକରୁ ପ୍ରେସ୍ କରିକି ଆମେ ପୁଣି ଆଉ ଥରେ ଖୋଲି ନେବା। ଦେଖନ୍ତୁ ଏମିତି ମଧ୍ୟ ପରଫେକ୍ଟ ମୋଦକ ବାହାରିବ। ମୁଁ ଏଠି କଢ଼େଇରେ ପାଣି ନେଇଯାଇଛି, ଗୋଟେ ଜାଲି ନେଇଯାଇଛି, ତାପରେ ଟିକେ ତେଲ ଲଗେଇ ସବୁକୁ ରଖିନେଲି। ଏବେ ୟାକୁ କଭର୍ କରିନେବା 10 ମିନିଟ୍ ହାଇ ଫ୍ଲେମ୍ରେ। 10 ମିନିଟ୍ ପରେ ଖୋଲିବା। ଦେଖନ୍ତୁ ଆମର ଏକଦମ ଗ୍ଲେଜ୍ କରୁଛି ଆଉ ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଆକୁ ହାଲକା ଥଣ୍ଡା କରିକି ଆମେ ପ୍ଲେଟ୍ରେ ସର୍ଭ କରିନେବା। ତିନୋଟି ଯାକ କଲର୍କୁ ୟୁଜ୍ କରିକି ମଧ୍ୟ ଆମେ ଏମିତି ଟ୍ରାଇ କଲର୍ର ମୋଦକ ବନେଇ ପାରିବା ଇଜିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚି ପାରିବ।